ମୁଁ ପୂଜା। ଏଥର ଦଶହରା ମୁଁ ପାଳନ କରିବାକୁ ଯାଉଛି, ଯେହେତୁ କୋଭିଡ଼ରେ 2 ଇୟର୍ ହେଲାଣି ଆମର ଦଶହରା ପାଳନ ହୋଇପାରୁନଥିଲା। ଏବେ ଆମର ଦଶହରାଟା ଯେଉଁ ପାଳନ ହେବ ବହୁତ ଧୁମଧାମରେ ହେବ, ବହୁତ ଡେକୋରେସନ୍ ହୋଇଛି ଏଇଠି ଭୁବନେଶ୍ୱରରେ, ବହୁତ ସାରା ଡେକୋରେସନ୍ ହୋଇଛି, ବହୁତ ଖୁସି ଲାଗୁଛି ଦେଖିଲେ। ନୂଆ ଡ୍ରେସ୍ କିଣିବାର ଅଛି, ବହୁତ ଖୁସି ଲାଗୁଛି ସେଥିପାଇଁ, ଆଉ ଆମେ ବହୁତ ଏନ୍ଜୟ କରିବୁ ଏଥରକ ଦଶହରା। ହାପି ଦଶହରା ଟୁ ଅଲ୍ ଅଫ୍।